ଆଜ୍ଞା, ଆଗରୁ ତ ନବୀନ ପଟ୍ଟନାୟକଙ୍କ ଯୁଗ ଥିଲା, ବର୍ତ୍ତମାନ ତ ମୋହନ ସରକାର ଆସିଲେଣି। ସେ ତ ସବୁ ଚେଞ୍ଜ କରିସାରିଲେଣି। ବିଦ୍ୟାଳୟର କଲର୍ କମ୍ବିନେସନ୍ ପାଖରୁ ଆରମ୍ଭ କରି ସବୁ ଲେଖା ବି ଯାହା ବି ନବୀନ ସରକାରଙ୍କ ଅମଳରେ ଥିଲା, ତାକୁ ବି ସବୁ ସେ ଚେଞ୍ଜ କରିସାରିଛନ୍ତି। ଆଉ ବର୍ତ୍ତମାନ ବହି ବି ସେ ଚେଞ୍ଜ କରିଦେଇଛନ୍ତି। ଆଜ୍ଞା, ବହିର କଲର୍ ଗୁଡ଼ିକୁ ଦେଖନ୍ତୁ, କିଭଳି ମାନେ ଚିତ୍ର ବିଚିତ୍ର ହେଇଛି। ଆଉ ମଝିରେ ବାହାରିଥିଲା ଯେ ବସ୍ତାନିର ଓଜନ ବହୁତ କମ୍ ରହିବା ଦରକାର। ଛୋଟ ଛୋଟ ପିଲାମାନେ ସ୍କୁଲକୁ ମାନେ ଏତେ ଓଜନ ଭାର ସମ୍ଭାଳିକି ସେମାନେ ଯାଇପାରିବେ ନାହିଁ। ତେଣୁକରି ବହିର ଓଜନ ବି କମ୍ କରିଦେବା ପାଇଁ ସେ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ବହିର ଓଜନ ଦେଖନ୍ତୁ, ଆପଣ ଜାଣିପାରିବେ, ବହିର ମୋଟେଇରୁ ଜାଣିପାରିବେ ଯେ ତୃତୀୟ ଶ୍ରେଣୀର ପିଲା କିଭଳି ତା ବହିର କିଭଳି ମୋଟେଇ ଆଉ ଓଜନ। ଏଇଭଳି ଆଜ୍ଞା ବହି, ଏତେ ଏତେ ମୋଟାର ବହି ସେମାନେ ନେଇକି ସ୍କୁଲକୁ ଯିବେ। ତା ଦ୍ୱାରା କିଭଳି ଚିତ୍ର, ଚିତ୍ର ବିଚିତ୍ର ଚଳିବ। ଖାଲି ତ ଆଦିବାସୀ ଢୋଲ ପିଟୁଛନ୍ତି ଆଉ ସେଇଭଳିଆ ସବୁ ଚିତ୍ର ବିଚିତ୍ର ଯାହା କରିଛନ୍ତି, ଚଳିବ। ଆଉ କବି ଲେଖକ ସିଏ ତ ସବୁ ଉଡ଼ି ଯାଇଛନ୍ତି, ଆଉ କିଛି ନାହିଁ। ପିଲାମାନେ ବି ବହିରୁ କିଛି ଶିକ୍ଷଣୀୟ ଜିନିଷ ବି ଯାହା 100% ପାଉଥିଲେ, ଅତି କମ୍ରେ 25% ପାଇବେ। ଆଜ୍ଞା, ବହି ସାରା ଖାଲି ଆଦିବାସୀ ଢୋଲ ବଜାଉଛନ୍ତି ଏଇଭଳିଆ, ଯାହାକି ତାଙ୍କ ଜାତି ଭାଇମାନଙ୍କ ପାଇଁ ଉନ୍ନତିର ମାର୍ଗ ହେବ। କିନ୍ତୁ ଯାହା ହଉ, ସେ ତାଙ୍କ ଜାତି ଭାଇର ମାନ ମର୍ଯ୍ୟାଦା ରଖିବା ପାଇଁ ଏସବୁ କାମ କରିଛନ୍ତି, ଠିକ୍ ଅଛି, ସେଥିରେ କହିବାର କିଛି ନାହିଁ। କିନ୍ତୁ ଆପଣମାନେ ଦେଖନ୍ତୁ, ଏଇ ଛୋଟ ଛୁଆ ଆଉ ଏଠି କ'ଣ ବୁଝେଇବେ? ସେମାନେ କ'ଣ ଜାଣିବେ? ଗୋଟେ ପ୍ରଶ୍ନ ଦେଖନ୍ତୁ ଆଜ୍ଞା, ଏଠି ଦେଖନ୍ତୁ ଯେ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦକୁ ନେଇକି ବାକ୍ୟ ପୂରଣ କର। ଦେଇଛି ସାହସୀ, ପିତା, ଭଲ, ସବୁଜ, ପିଠା, ଲମ୍ବା। ଏଠି ଦେଖନ୍ତୁ, କ'ଣ ନମ୍ବରରେ ଦେଇଛି ଯେ କୁନି, କୁନି ଏକ ଡ୍ୟାସ୍ ଝିଅ। ହଉ, ଆମେ ସାହସୀ ଆଣିପାରିବା। ତାପରେ ଏଠି ଦେଖିବା, ବଳରାମ, ବଳରାମ ତା ସାଙ୍ଗମାନଙ୍କ ଭିତରେ ସବୁଠାରୁ। ଏଠି ଲମ୍ବା ବି ଆଣିପାରିବା, ଲମ୍ବା ପିଲା ଚଳିବ। ତାପରେ ଗଛର ପତ୍ର ଡ୍ୟାସ୍ ଅଟେ, ଏଠୁ ଆଣିପାରିବା ସବୁଜ। ଆଉ ଏଠିରେ ଦେଖନ୍ତୁ, ଦିଲୁ ଗୋଟିଏ ଡ୍ୟାସ୍ ପିଲା। ହଉ, ଆମେ ଏଥିରୁ ଆଣିପାରିବା ଦିଲୁ ଗୋଟିଏ ଭଲ ପିଲା ଆଣିପାରିବା। ତାପରେ ଏଠି ଦେଇଛି ଯେ ଆଉ ଗୋଟେ ପ୍ରଶ୍ନ ଦେଇଛି ଯେ ପଣସ ପାଚିଲେ ଡ୍ୟାସ୍ ଲାଗେ। ଆଜ୍ଞା, ଏଠି କ'ଣ ଲେଖିବା? ପଣସ ପାଚିଲେ ଡ୍ୟାସ୍ ଲାଗେ। ଆଉ ରହିଲା ପିତା, ଆଉ ରହିଲା ଏଠି ୱାର୍ଡ଼ ଭିତରେ ରହିଲା ପିତା, ଆଉ ଏଠି ୱାର୍ଡ଼ରୁ ରହିଲା ପିଠା। ଆଜ୍ଞା ଦେଖନ୍ତୁ, ପଣସ ପାଚିଲେ କ'ଣ ଲାଗେ? ପିତା ଲେଖିବା ନା ପିଠା ଲେଖିବା? ଏଠି ମାନେ କ'ଣ ଲେଖିବା? ଆପଣମାନେ ଯିଏ ବି ଲେଖିଛନ୍ତି, ସିଏ ବି ଟିକେ ଧ୍ୟାନ ଦିଅନ୍ତୁ। ଆଉ ପିଲାମାନେ ଏଇଭଳି ଯଦି ମିଷ୍ଟେକ୍ ରହିବ, ତାହେଲେ ପିଲାମାନେ ଏ ବହିରୁ କ'ଣ ଶିଖିବେ? ଯାହା ତ ପିଲାମାନେ ଖାଲି ବହି ସାରା ଗପ, ବହି ସାରା ଚିତ୍ର ବିଚିତ୍ର, ଆଉ ସେମାନଙ୍କ ମେମୋରି କ'ଣ କାମ କରିବ ମୁଁ ତ ଜାଣିନାହିଁ। କିଛି ଗୋଟେ ଗବେଷଣାତ୍ମକ କି ପୂର୍ବରୁ ଯାହା କବି ଲେଖକ ଯାହା ଲେଖି ଯାଇଛନ୍ତି, ସେ ତ ସବୁ ଉଡ଼େଇ ଦେଇଛନ୍ତି। କିନ୍ତୁ ଏଇ ପ୍ରଶ୍ନରୁ ଆପଣ ଦେଖନ୍ତୁ, ଏଠି ଯେଉଁ ସବୁ ଚାଲିଗଲା, ଲାଷ୍ଟ ରହିଲା ପିତା ଆଉ ପିଠା। ତାହେଲେ ପଣସ ପାଚିଲେ କ'ଣ ଡ୍ୟାସ୍ ଲାଗେ? କ'ଣ ଲେଖିବା, ପିତା ନା ପିଠା? ଦେଖନ୍ତୁ ଆଜ୍ଞା, ଏଇଭଳି ଯଦି ମିଷ୍ଟେକ୍ କରିବେ ଯେ ସବୁ ତ ଚେଞ୍ଜ ହୋଇଯାଉଛି। ଆଜ୍ଞା, ସେଇ ଯେଉଁ ନବୀନଙ୍କ ଅମଳରେ ଯେଉଁ ଠିକ୍ଟା ଥିଲା, ତା ବି ଚେଞ୍ଜ ହୋଇଯାଇଛି। ଆଜ୍ଞା ଦେଖନ୍ତୁ, ପିତା, ପିଠା। ତାହେଲେ ପଣସ ପାଚିଲେ ଆମେ କ'ଣ ଲେଖିବା? ପିତା ଲେଖିବା ନା ପିଠା ଲେଖିବା? ଏଠି ହେବା କଥା ମିଠା, କିନ୍ତୁ ସେ ମିଠା ଅପସନ୍ଟା ଏଠି ନାହିଁ। ତାହେଲେ ପିଲାମାନେ ଏଠାରୁ କ'ଣ ଶିଖିବେ? ଦୟାକରି ଏଇଭଳିଆ ତ୍ରୁଟିକୁ ସମାଧାନ କରନ୍ତୁ, ଯେମିତି ଫ୍ୟୁଚରରେ ଏଭଳିଆ ତ୍ରୁଟି ଆପଣ ବହିରେ ଦେବେ ନାହିଁ, ଯାହାଦ୍ୱାରା ପିଲାମାନେ ଭୁଲ ହିଁ ଶିଖିବେ। ଦୟାକରି ସେଥିପ୍ରତି ଧ୍ୟାନ ଦିଅନ୍ତୁ, ଆଗକୁ ଯେମିତି ଏଭଳି ମିଷ୍ଟେକ୍ ନ ହେବ। ଜୟ ଜଗନ୍ନାଥ।